ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ମହିଳା ମୃତ। ଏମିତି ଏକ ସମ୍ବେଦନଶୀଳ ଘଟଣା ଘଟିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ରତାପଟକ ଗ୍ରାମରେ। ଏହି ଗ୍ରାମରେ ଦୁଇ ଜଣ ମହିଳା ରଙ୍ଗପତି ସାହୁ ଓ ତରା ନାୟକ ପ୍ରତିଦିନ ଭଳି ଆଜି ଭୋର ସମୟ ପ୍ରାୟ 4ଟା ସମୟରେ ପାଖ ହାଡ଼ୁଆ ନାଳକୁ ଗାଧୋଇ ଆସୁଥିବା ସମୟରେ କଟକ ନରସିଂହପୁର ମୁଖ୍ୟ ରାସ୍ତା ଉପରେ ସେମାନଙ୍କ ଉପରେ କେଉଁ ଏକ ଅଜଣା ଗାଡ଼ି ଦ୍ରୁତ ଗତିରେ ଆସି ଚାପି ଦେଇ ଚାଲିଯିବା ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଛି। ଏହାପରେ ଗ୍ରାମ ଲୋକଙ୍କ ଦ୍ୱାରା କିଛି ସମୟ ପାଇଁ ରାସ୍ତାରୋକ କରାଯାଉଛି। ଆପଣମାନେ ଦେଖୁଥିବେ ଏ ଟିଭିର ଓଡ଼ିଆରେ ଫାଷ୍ଟ ଭିଜୁଆଲ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ମହିଳା ମୃତ। ଏମିତି ଏକ ସମ୍ବେଦନଶୀଳ ଘଟଣା ଘଟିଛି ବଡ଼ମ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ରତାପଟ ଗ୍ରାମରେ। ଏ ଗାଡି ତାଙ୍କୁ ପିଟି ଦେଇକି ଯାଇଛି, ଦି ଜଣଙ୍କ ସ୍ପଟ ଡେଥ୍ ହେଇଯାଇଛି। ମାନେ କିଏ ଜାଣିଛନ୍ତି କୋଉ ଗାଡି, ଯେମିତି ଅନୁମାନ ଅଛି ତାର? ଗାଡି ଦେଖିଛନ୍ତି, ଅନ୍ୟ ଲୋକ ଦେଖିଛନ୍ତି। ସେ ଲୋକଙ୍କୁ ବର୍ତ୍ତମାନ ଏନକ୍ୱାରି କରାଯାଉଛି। ସେ ଗାଡି ପଛରେ ଚିନ୍ତା କରାଯାଉଛି, କେମିତି ଧରା ହଉ ତାକୁ। ଏ ରେସ୍କ୍ୟୁ ପାଇଁ ପୋଲିସ ପହଞ୍ଚିଲାଣି କି କେହି ପହଞ୍ଚିଲେଣି? ହଁ, ପୋଲିସ ପହଞ୍ଚିଲେଣି। ଏ କେତେବେଳ କଥା? ଏଇଟା 4ଟା 10, 4ଟା 15 ଭିତର କଥା। ଘଟଣାସ୍ଥଳରେ ବଡ଼ମ୍ବା ପୋଲିସ ଅଧିକାରୀ ପ୍ରଭାତ କୁମାର ମଲ୍ଲିକ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ବଡ଼ମ୍ବା ଡାକ୍ତରଖାନାକୁ ପଠାଇଛି ଏବଂ ଗାଡ଼ିକୁ ଖୋଜିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ବଡ଼ମ୍ବାରୁ ଦ୍ୱିଜ ବେହେରାଙ୍କ ରିପୋର୍ଟ, ଏଟିଭି ଓଡ଼ିଆ।